ତୁଚ୍ଛ ପ୍ରଶଂସାର ସତ କୁମର ଲୋକ ନୁହନ୍ତି, ମେସିନ କରିଛି ଏନ୍ଆର୍ଜିଏସ୍ କାମ, ଆଉ ଲୋକଙ୍କ ବଦଳରେ ମେସିନ ପୋଷିବାରେ ଲାଗିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ, ଆଉ ପଦାକୁ ଆସିଛି ଏନ୍ଆର୍ଜିଏସ୍ ମହାକେଳେଙ୍କାରୀର ବଡ କୁମର। ଗୋଟିଏ ପଟେ ଏନ୍ଆର୍ଜିଏସ୍ କାମ କରିବାରେ ଆଗୁଆ କହି ଜିଲ୍ଲା ପ୍ରଶାସନ ନିଜ ପିଠି ନିଜେ ଥାପୁଡ଼ାଉଥିବା ବେଳେ ବାସ୍ତବ ଚିତ୍ର ଖୋଲି ଦେଇଛି କେମିତି ଚାଲିଛି ଏନ୍ଆର୍ଜିଏସ୍ କାମ। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କେମିତି ଜେସିବି ସାହାଯ୍ୟରେ ଚାଲିଛି ମାଟି ଖୋଳା କାମ, ଆଉ ମାଟି ଉଠାଇବାରେ ଲାଗିଛନ୍ତି ଘଣ୍ଟା ଘଣ୍ଟା ଟ୍ରାକ୍ଟର। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ଅଞ୍ଚଳର ସାତ କୁଟୁଣୀ ପଞ୍ଚାୟତର ଏକାଧିକ ପୋଖରୀ ଏବଂ ପୋଖରୀ ହିଡ଼ର କାର୍ଯ୍ୟନାମା ଫଳକ ଲାଗିଛି। ଲକ୍ଷ ଲକ୍ଷ ଟଙ୍କା ବିନିମୟ ହୋଇଛି, କିନ୍ତୁ କାମ ଶୂନ। କେବଳ ଫଟୋ ଉଠାଇ ସରକାରଙ୍କୁ ଚୂନ ଲଗାଇବା ପାଇଁ ଗାଁ ଭା ମାଟି ଟିକେ କାଢି ଦିଆଯାଇଛି। ଜିଲ୍ଲାର ଆସିକା ଦିଗପହଣ୍ଟି ଏମିତି ବିଭିନ୍ନ ବ୍ଲକରୁ ଚିତ୍ର ମଧ୍ୟ ସମାନ ଆସିଛି, ଯେଉଁଠି ଜେସିବି ଲଗାଇ ପୋଖରୀ ଖୋଳି ମନରେଗା ବିଲ୍ କରି ଦିଆଯାଉଛି। ସରକାରୀ ନିୟମର ଧଜିଆ ଉଡିଛି ଗଞ୍ଜାମରେ, ଆଉ ସିଧା ସିଧା ଆସିଛି ମାଫିଆ ଠିକାଦାର ଆଉ ପ୍ରଶାସନର ତ୍ରିକୋଣୀୟ ମେଳିର ଗୁମର। କେବଳ ରଙ୍ଗେଇଲୁଣ୍ଡା ନୁହେଁ, ଜିଲ୍ଲାର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଛି ଏହି ସମାନ ଦୃଶ୍ୟ। ଲୋକଙ୍କ ବଦଳରେ ଏଠି ଚାଲିଛି ମେସିନ ପୋଷା। କରୋନା କହରରେ ଲୋକେ କାମ ପାଉନଥିବା ବେଳେ ମେସିନକୁ ପୋଷିବା ପାଇଁ ପୁରା ବଳ ଲଗାଇ ଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏ ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଗୋବିନ୍ଦନଗର ପଞ୍ଚାୟତର କିଶୋର ଚନ୍ଦ୍ରପୁର ଗ୍ରାମର ସଲପ ବନ୍ଧ। 10 ଲକ୍ଷ ଟଙ୍କା ବିନିମୟରେ ଏହି ପୋଖରୀ ଉନ୍ନତି ପାଇଁ ଯୋଜନା ରହିବା ସହ ଅଞ୍ଚଳର ଶ୍ରମିକମାନେ କିଭଳି କାମ ପାଇବେ ତାହା ଲକ୍ଷ୍ୟ ରହିଥିଲା, କିନ୍ତୁ ମନରେଗାର ନୀତି ନିୟମକୁ ଛାଡ଼ି ମଣିଷ ବଦଳେ ମେସିନର କେମିତି କାର୍ଯ୍ୟ ଚାଲିଛି ତାହା ଆପଣଙ୍କ ସାମ୍ନାରେ। ଗଞ୍ଜାମ ଜିଲ୍ଲାରେ ମନରେଗାରେ 1 ନମ୍ବର ହେଇପାରେ, କିନ୍ତୁ କାମରେ 0। ଏ ବର୍ଷ ଗୋଟେ 7ଟା ବନ୍ଧ କାମ ହେଇଥିଲା, ବର୍ତ୍ତମାନ ସେ ବନ୍ଧ କୌଣସି କାମ ହୋଇନାହିଁ, କିନ୍ତୁ ବିଲ୍ କରିକିରି ଆଙ୍କେ ଗୋଟିଏ ଗୋଟିଏ ବନ୍ଧ କରିକିରି ଅନ୍ୟ ବନ୍ଧକୁ ପଳାଉଛନ୍ତି। 2 ଦିନ ତଳେ ଜେସିବି ଲଗେଇକି ଗୋଟେ 500 ମିଟର ଏନର୍ଜି କାମ ଚାଲିଥିଲା, ଦିନରେ ରାତିରେ 500 ମିଟର ଦୂର ପର୍ଯ୍ୟନ୍ତ ରୋଡ଼ଟାକୁ ପୁରା କ୍ଲିୟର କରିଦେଇଛନ୍ତି, ମାନେ ଓସାରିଆ କରିଦେଇଛନ୍ତି ଜେସିବି ନେଇକି, ତାକୁ ପୁଣି ଉପର ଉପରେ ମାଟି ପକେଇକି ବିଲ୍ ଉଠାଇବେ ବୋଲି ଯୋଜନା ଚଲେଇଛନ୍ତି। ଏହାକୁ ନେଇ ଆମେ ସ୍ଥାନୀୟ ବିଡ଼ିଓଙ୍କୁ ଅବଗତ କଲୁ। ବିଡ଼ିଓ ସାର୍ କହିଲେ ଠିକ୍ ଅଛି, ଯଦି ସେମାନେ ଜେସିବି ଲଗାଉଛନ୍ତି ତାହେଲେ ମୁଁ ତାର ଉଚିତ ପଦକ୍ଷେପ ନେବି, କିନ୍ତୁ ବିଡ଼ିଓ ସାର୍ ଯାଇକି ସ୍ପଟରେ ଦେଖିଲେ ଯେ ମାଟି ପଡୁଛି ଜେସିବି ଦ୍ୱାରା, ତଥାପି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଲା ନାହିଁ। ବିବାଦରେ ଗଞ୍ଜାମ ଜିଲ୍ଲା ପ୍ରଶାସନ, ବିବାଦରେ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ପ୍ରତାପ ଜେନା, ଆଉ ବିବାଦରେ ପଞ୍ଚାୟତରାଜ ବିଭାଗର ସଚିବ ଦେଓରଞ୍ଜନ କୁମାର ସିଂ। ଗ୍ରାଉଣ୍ଡରେ ମନରେଗା କାମରେ ଚାଲିଛି ହରିଲୁଟ୍, ହେଲେ ଖବର ଅଛି ନା ମନ୍ତ୍ରୀଙ୍କ ପାଖରେ ନା ଖବର ଅଛି ସଚିବଙ୍କ ନିକଟରେ, କାହା ଚାପରେ ଚୁପ୍ ହୋଇ ବସିଛନ୍ତି ମନ୍ତ୍ରୀ ଓ ସଚିବ, ଆଉ କେଉଁ ଅଦୃଶ୍ୟ ଶକ୍ତି ଏମାନଙ୍କ ମୁହଁରେ ଲଗାଇ ଦେଇଛି ତୁଣ୍ଡି ତାହାକୁ ନେଇ ଉଠିଛି ପ୍ରଶ୍ନ। ଗୋଟିଏ ପଟେ ଏନ୍ଆର୍ଜିଏସ୍ କାମରେ ଗଞ୍ଜାମ ଜିଲ୍ଲା ଚଳିତ ବର୍ଷ ରାଜ୍ୟର ପ୍ରଥମ ଏବଂ ଦେଶର 5ମ ସ୍ଥାନରେ ରହିଛି, ସବୁଠାରୁ ଅଧିକ ଉନ୍ନୟନ କାର୍ଯ୍ୟ ଏବଂ ଶ୍ରମିକମାନଙ୍କୁ ଗଞ୍ଜାମ ଜିଲ୍ଲା କୁଆଡ଼େ ଅଧିକ ମନରେଗା ଅନ୍ତର୍ଭୁକ୍ତ କରିଛି, କିନ୍ତୁ ଏହି କାମ ସରକାରଙ୍କ ମିଛ ପୋଲ ଖୋଲି ଦେଇଛି। ଏ ଦୃଶ୍ୟ ଦେଖନ୍ତୁ, ଏ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର, ଏଠି ବି ସମାନ ଅବସ୍ଥା, ଏଠି ଚାଲିଛି ସ୍ୱାମୀ ସରକାର। ମହିଳା ସରପଞ୍ଚଙ୍କ ସ୍ୱାମୀ ରାତି ଅଧିଆ ମେସିନ ଲଗାଇ କରୁଛନ୍ତି ଏନ୍ଆର୍ଜିଏସ୍ କାମ, ହେଲେ ନା ଦେଖୁଛି ବ୍ଲକ ପ୍ରଶାସନ ନା ଦେଖୁଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ସରକାରଙ୍କୁ ବିରୋଧୀ ସମାଲୋଚନା କରିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ। ଦେଖନ୍ତୁ, ପ୍ରକୃତରେ ବାସ୍ତବ ଚିତ୍ର ହେଉଛି ଯେ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ରାଜ୍ୟ ଚାଲିଲା ଭଳି ଚାଲିଛି। ଆଜି ମଧ୍ୟ ବିଭିନ୍ନ ଜାଗାରେ ଅଭିଯୋଗ ହେଉଛି ଯେ ମେସିନ୍ ଦ୍ୱାରା କାମ ହେଉଛି, ପ୍ରକୃତ ଲୋକଙ୍କୁ କାମ ମିଳୁନି, ଅଧପନ୍ତରିଆ ସମୟରେ ଛଡ଼ା ଦେଇଯାଇଛି, କେଉଁଠି ଆରମ୍ଭ ହୋଇଛି ବନ୍ଦ ହୋଇଯାଇଛି, କାଗଜପତ୍ରରେ ତାକୁ ବିଲ୍ କରିକି କିଛି ଲୋକ ଖାଇସାରିଲେଣି। ଇଏ ବିଭିନ୍ନ ପ୍ରକାର ଦାବି ହେଲେ ମଧ୍ୟ କୌଣସିଥିର ପ୍ରକୃତ ଅନୁସନ୍ଧାନ ହେଉନାହିଁ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ମୁଁ ଭାବୁଛି ମନରେଗାରେ ହାଏଷ୍ଟ କରପ୍ସନ୍ ହେଇଛି, ଏବଂ ବିଭିନ୍ନ ଆର୍ଟିଆଇ କଥା କୁହନ୍ତୁ ଏବଂ ବିଭିନ୍ନ ସାମାଜିକ କର୍ମୀ କଥା କୁହନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଅଭିଯୋଗ ହେଉଛି। ଦୁର୍ଭାଗ୍ୟ କଥା, ସରକାର ପ୍ରଶାସନ ଏ କଥାକୁ ତଦନ୍ତ ନକରି ତାଙ୍କର ଟେବୁଲ ତଳେ ପକାଇ ଦେଇଛନ୍ତି, ଏବଂ ଷ୍ଟାଟିଷ୍ଟିକାଲି ଗୋଟେ ବାହାବାହା ନେବା ପାଇଁ ଗଞ୍ଜାମ ଜିଲ୍ଲା ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ତାକୁ ଆଖି ଆଗରେ ରଖି ଏମାନେ 1 ନମ୍ବର କରିଥାଇପାରନ୍ତି, କିନ୍ତୁ ତାର
ସତ୍ୟତା ସହିତ ତାର କୌଣସି ସମ୍ପର୍କ ନାହିଁ। ୱି ଆର୍ ଭେରି ଷ୍ଟ୍ରିକ୍ଟ ଆବାଉଟ୍ ଆୱାର ରୁଲ୍ସ ରେଗୁଲେସନ୍ସ ନରେଗାର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଆମେ ଜମା ଭାଇଲେଟ୍ କରିବେ ନାହିଁ। ଯେଉଁଠି ବି ଇସ୍ୟୁଜ୍ ରହୁଛି ୱି ଆର୍ ଟେକିଂ ଆକ୍ସନ୍ ଇମିଡିଏଟ୍ଲି। ଏବେ ନଜର ପକାନ୍ତୁ ଗଞ୍ଜାମ ମନରେଗା ହିସାବ କ'ଣ କହୁଛି। ଜିଲ୍ଲାରେ 2021-22 ଆର୍ଥିକ ବର୍ଷ ଆରମ୍ଭରୁ ହିଁ ଗଞ୍ଜାମ ରାଜ୍ୟର 1 ନମ୍ବର ଏବଂ ଦେଶର 5 ନମ୍ବର ସ୍ଥାନରେ ରହିଛି। ଚଳିତ ବର୍ଷର ଏପ୍ରିଲ ଏବଂ ମେ ମାସ 28 ତାରିଖ ସୁଦ୍ଧା 81,35,138 ଶ୍ରମ ଦିବସ ସୃଷ୍ଟି ହୋଇଛି। ମଜୁରୀ ବାବଦ ସହ ମନରେଗା ପାଇଁ ବିଭିନ୍ନ ପ୍ରକଳ୍ପ ନିର୍ମାଣ ସାମଗ୍ରୀ ପାଇଁ ସମୁଦାୟ 170,89,18,000 ଟଙ୍କା ଖର୍ଚ୍ଚ ହୋଇଛି। ଏମିତିକି 120,86,18,00,000 ଟଙ୍କା ଶ୍ରମିକମାନଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ଚଳିତ ବର୍ଷ 49,082 ପ୍ରକଳ୍ପ ନିର୍ମାଣ ପାଇଁ ଲକ୍ଷ୍ୟ ରହିଥିବା ବେଳେ ମେ 29 ସୁଦ୍ଧା 857 ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇଛି। ଯଦି ସବୁଆଡ଼େ ମେସିନ୍ ମାଧ୍ୟମରେ କାମ ଚାଲିଛି ତାହେଲେ ଏହାର ବାସ୍ତବ ସତ କ'ଣ ତାହା ପ୍ରମାଣିତ ହେଉନାହିଁ କି? ବ୍ରହ୍ମପୁର କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।